ରାଜ୍ୟରେ ତ ବହୁତ କିଛି ଉନ୍ନତି ଘଟିଛି। 2017 ମସିହାରେ ସବୁଠୁ ବଡ଼ ଖୁସି ହେଲା ବଡ଼ କଥା ହେଲା ନବୀନ ବାବୁଙ୍କର ହଠାତ୍ କରି ପରିବର୍ତ୍ତନ ହେଇଯାଇ ସେ ହଠାତ୍ କରି ଏକଦମ ସବୁ ଜିନିଷକୁ ହାତରେ ଡୋରି ଧରିକି ଛିଡ଼ା ହେଇ ପଡ଼ିଛନ୍ତି ସାହସର ସହିତ ମୁକାବିଲା କରିବା ପାଇଁ। ଆଉ ମୋତେ ଭାରି ଖୁସି ଲାଗିଛି। ଅନେକ ଆଡ଼ୁ ବହୁତ କିଛି ପରିବର୍ତ୍ତନ ଘଟିଛି ରାଜ୍ୟରେ, ସବୁ ଭଲରେ ଭଲରେ ଘଟିଛି। ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ଲୋକ ଏବେ ଖୁବ୍ ଖୁସିରେ ଭୋଟ ଦେବାକୁ ଆସୁଛନ୍ତି। ଇଏ ହେଉଛି ଆଉ ଗୋଟିଏ ଉନ୍ନତି ପରିଲକ୍ଷିତ ହେଉଛି ଦେଶ ସାରା ଏବଂ ରାଜ୍ୟରେ, ଏବଂ ଏହି ସବୁକୁ ନେଇକରି